ଜୟ ଜଗନ୍ନାଥ। ଆଜି ଶ୍ରୀ ବିଷ୍ଣୁଙ୍କର ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଏଇଟା ହେଉଛି ବଡ଼ ଏକାଦଶୀରେ ମାନ୍ୟତା ମିଳିଛି ଏବଂ ବଡ଼ ଏକାଦଶୀ ପାଳନ କରିବା। ଏକାଦଶୀ ପାଳନ କଲେ ଆମର ପ୍ରାରବ୍ଧ କର୍ମର ଯାହା ବି କିଛି ଖରାପ କର୍ମ ଅଛି, ପ୍ରାୟଶ୍ଚିତ ହୁଏ ଏବଂ ତାହା ମୁକ୍ତିର ଗତି ମଧ୍ୟ ଦର୍ଶାଏ। ଜାଣିବା ଆଜି ଶ୍ରୀ ବିଷ୍ଣୁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀରେ 12ଟି ରାଶିମାନଙ୍କର ସ୍ଥିତି। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କର ଆଜି ସୁଖ ସମ୍ମାନ ଅଛି। ବୃଷ ରାଶିରେ ଦୁର୍ବଳତା ଅନୁଭବ କରିବେ। ମିଥୁନ ରାଶିର ରୋଗର ପୀଡ଼ା ମଧ୍ୟ ଅନୁଭବ କରିବେ। କର୍କଟ ରାଶିରେ ବନ୍ଧୁ ମିଳନ। ସିଂହ ରାଶିରେ ଟିକେ ହିଂସା ଭାବ ଜାଗ୍ରତ ହେବ ଏବଂ ଷଷ୍ଠ ରାଶି କନ୍ୟା ରାଶିରେ ବକ୍ତୃତା, ମାନେ ବେଶୀ କହିବା ପାଇଁ ଭଲ ଲାଗେ। ତୁଳା ରାଶିରେ ବିବାଦ ମଧ୍ୟ ଟିକେ ଦେଖାଦେବ। ବିଛା ରାଶିରେ ସୁଖ ସମ୍ମାନ ପ୍ରାପ୍ତି। ଧନୁରାଶିରେ ବ୍ୟାକୁଳତା ଏବଂ ମକର ରାଶିରେ ଶ୍ରୀଚନ୍ଦ୍ର ଲକ୍ଷ୍ମୀ ପ୍ରାପ୍ତି ମଧ୍ୟ ଯୋଗ ଅଛି। କୁମ୍ଭ ରାଶିରେ ଅପବ୍ୟୟ, କିଛି ଖର୍ଚ୍ଚାନ୍ତ ଯୋଗ ଅଛି ଏବଂ 12 ନମ୍ବର ରାଶି ବା ମୀନ ରାଶିରେ ଧନ ଲାଭ ବା ଧନ ପ୍ରାପ୍ତିର ଯୋଗ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।